ଦେଖନ୍ତୁ, ପ୍ରଥମରୁ ମୁଁ କହିଦିଏ, କୌଣସି ପଥର ଖସି ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଯୋଉଟା ଆପଣଙ୍କର ପ୍ରମେୟରେ ଯଦି ବାହାରିଛି ସେଇଟା ରିଲେଟେଡ୍, ଯୋଉଟା ଟୋଟାଲ ସେଥିରେ କିଛି ସତ୍ୟତା ନାହିଁ, ସେଇଟା ହେଉଛି ଆପଣଙ୍କର ଚୂନ ପ୍ଲାଷ୍ଟର, ଯୋଉଟା ମହାପ୍ରଭୁ ବଳଭଦ୍ରଙ୍କର ସିଂହାସନ ପଛର କାନ୍ଥରୁ ପାଖାପାଖି 2-3 ଫୁଟ ହାଇଟ୍ର ଯୋଉ ଇଏର ଗୋଟେ ହାତ ଚୂନ ପ୍ଲାଷ୍ଟରଟା ଖସିଯାଇଛି, ପାଖାପାଖି ଗୋଟେ କେଜି ଚୂନ ଇଏଟା ଖସିଯାଇଛି। ଜେନେରାଲି ଆପଣଙ୍କର ସେଇଟା, ଏ ଯୋଉ ଲାଇଭ୍ ପ୍ଲାଷ୍ଟର ଯୋଉଟା ରିସେଣ୍ଟଲି କାମ ହେଇଥିଲା, ମେ ବି ବିକଜ୍ ଏଇଟା ଆପଣଙ୍କର ଡ୍ୟାମ୍ପନେସ୍ ଯୋଗୁଁ, ଯୋଉ ହ୍ୟୁମିଡ଼ିଟି ରହୁଛି, ସୋ ସେଇ ଅନୁସାରେ ଏଇଟା ଖସିଯାଇଛି। ତଥାପି କିଏ ସ୍ପଷ୍ଟୀକରଣ ଦେଇଛନ୍ତି ଏଏସ୍ଆଇ କିଛି? ଶୁଣନ୍ତୁ, ଆମେ ଏଇଟା ଉପରେ ଏଏସ୍ଆଇକୁ ମଧ୍ୟ ଜଣେଇଛୁ। ସୋ ସେମାନେ ତାଙ୍କର ଯେହେତୁ ଗର୍ଭଗୃହ, ରତ୍ନ ସିଂହାସନ ଏଟ୍ସେଟ୍ରା, ଶ୍ରୀମନ୍ଦିରର ମେଣ୍ଟେନାନ୍ସ ଦାୟିତ୍ୱ ଡେ ଟୁ ଡେ ଇଏଟା ଏଏସ୍ଆଇର, ସେ ଯେଉଁଟା ବି ହେଇଛି ସେମାନେ ପରୀକ୍ଷା ନିରୀକ୍ଷା କରିକି ହ୍ୱାଟ୍ ଏଭର୍ ଷ୍ଟେପ୍ସ ଆଜ୍ ଡିଜାଇଡ୍ ଦେ ଉଲ୍ଟେ। କେଉଁ ପର୍ଟିକୁଲାର ଜାଗାରେ ସାର୍ ହେଇଛି ଏବଂ କେତେ ଓଜନର ସେ ଚୂନ ପଥର? ସ୍ପ୍ଲିଣ୍ଟର ଆକାରରେ ରହିଛି, ଆପଣଙ୍କର ଖଣ୍ଡ ଖଣ୍ଡ ଆକାରରେ ରହିଛି। ସୋ ଏଟା ହାର୍ଡଲି 1 kg, 1.5 kg ଭିତରେ ରହିଛି। ସାର୍ କେଉଁ ଜାଗାରେ ପର୍ଟିକୁଲାର? ବଳଭଦ୍ରଙ୍କ ଯୋଉଠି ବସୁଛନ୍ତି ତାଙ୍କ ରତ୍ନ ସିଂହାସନ ପଛପଟ କାନ୍ଥ, ସେଠି ତ ପଥର ଅଛି ଏବଂ ସେଠି ଲାଇନ୍ ପ୍ଲାଷ୍ଟରଟା ସେମାନେ ଦିଅନ୍ତି, ଯାହା ଏସ୍ଆଇ କହିଥିଲେ ସେମାନେ ଲାଇନ୍ ପ୍ଲାଷ୍ଟର ଦେଇଥାନ୍ତି। ରିସେଣ୍ଟଲି ମଧ୍ୟ ଦେଇଥିଲେ, ସେଇ ରିସେଣ୍ଟ ପ୍ଲାଷ୍ଟର ଡ୍ୟାମ୍ପନେସ୍ ଯୋଗୁଁ, ଓଦା ହ୍ୟୁମିଡ଼ିଟି ଯୋଗୁଁ ସେଟା ଅନୁସାରେ ଯାଞ୍ଚ କରିବେ ସେମାନେ। କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତ, କୌଣସି ପୁରୁଣା ଜିନିଷ କଷିନି, ରିସେଣ୍ଟ ଯୋଉଟା ହେଇଥିଲା ସେ ଅନୁସାରେ। ସେଟା ଉଦାହରଣ କେମିତି ରହୁଛି ମାନେ କଣ ସେଠି ହ୍ୟୁମିଡ଼ିଟି ରହୁଛି ନା ଆପଣଙ୍କର, ସେଥିଲାଗି ତ ମେସିନ୍ ବଗେରା ସବୁ ଲାଗିଛି। କୋଉଠି ନା କୋଉଠି ଗୋଟେ ସମସ୍ୟା ଏସ୍ଆଇ ଦେଖିଲେ କହିପାରିବେ, ତା ଉପରେ ବିସ୍ତୃତ ଡିଟେଲ୍ସ ମୁଁ କହିପାରିବିନି ଯେହେତୁ ଏଟା ତଦନ୍ତ ସାପେକ୍ଷ। ସୋ ଏଟା ଡିଟେଲ୍ସ ଏସ୍ଆଇ ଏକ୍ସାମିନେସନ କଲା ପରେ ସେଟା କମାଣ୍ଡର ରିପୋର୍ଟ ଦେଲେଣି କି? ହଁ ଦେଇଛନ୍ତି, ତାରି ଉପରେ ତ ଆମେ କଣ ସେ ଲେଖିଛନ୍ତି ସେ ସେଇ ଜିନିଷ ମୁଁ ଯୋଉଟା କହିଲି ଲେଖିଛନ୍ତି। ଆମେ ଗୁରୁତ୍ୱ ଦଉଛୁ କାରଣ ଆମେ ଏଏସ୍ଆଇକୁ ଜଣେଇଛୁ, ଏଏସ୍ଆଇର ରେଗୁଲାର ମେଣ୍ଟେନାନ୍ସ ଏଟା ମନ୍ଦିର ଶ୍ରୀମନ୍ଦିର କରୁଛନ୍ତି, ଆଣ୍ଡ ଆକର୍ଡିଂଲି ସେମାନେ ଆଉ ଥରେ ପଦକ୍ଷେପ ନେବେ।